ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଅତିପ୍ରତ ପ୍ରଣାମ ଜଣାଉଛି। ସେହି ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ଆଜି ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଆଜି ହ୍ୟାଲୋ ହ୍ୟାଲୋ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ଆମକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ତା ପରିବର୍ତ୍ତନ କରିବା ପାଇଁ ଆମକୁ ସଙ୍କେତ ଦେଇଥିଲେ, ଆଜି ତାହା ପୂରଣ ହେଇଛି। ତେଣୁ ତାଙ୍କୁ ମୁଁ, ସେମାନଙ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ତାହା ସହିତ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକୁ କି ସାରା ଓଡ଼ିଶାର ଲୋକେ ଭଲ ପାଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବୁ ଏବଂ ସେହି ପ୍ରଧାନମନ୍ତ୍ରୀ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଯେ ନିଶ୍ଚିତ ଭାବରେ ଏଥର ସତ୍ତା ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଓଡ଼ିଶାର ଲୋକମାନେ ପୂରଣ କରିଛନ୍ତି। ଏଣୁ ଓଡ଼ିଶାର ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ପର୍ଯ୍ୟବେକ୍ଷକ ହିସାବରେ ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୀ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଜୀ ଆସି ଏଠି ସରକାର ପ୍ରତିଷ୍ଠା କରିବା ନିମନ୍ତେ, ନେତା ନିର୍ବାଚିତ କରିବା ନିମନ୍ତେ ଯେଉଁ ଆଜି ଆସିକରି ଏଠି ତାକୁ ସଫଳ ରୂପାୟନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର ସଭାପତି ମନମୋହନ ସାମଲ ମହାଶୟ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରିବାରେ ଏବଂ ଲୋକମାନେ ଯେଭଳି